ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ହେଲ୍ଦି ଡ୍ରିଙ୍କସ୍ ବନେଇବା, ଯେଉଁଟାକି ସତୁର ଡ୍ରିଙ୍କସ୍। ଏଇଟା ବହୁତ ଇଜି, ହେଲ୍ଦି ଆଉ ଟେଷ୍ଟି ରହିବ। ତ ଆପଣ ଯଦି ସକାଳୁ ଅଫିସ୍ ଯାଉଛନ୍ତି କି କଲେଜ ଯାଉଛନ୍ତି, ଏଇଟା ବନେଇକି ପିଇପାରିବେ। ମୋ ପାଖରେ ରେଡ଼ିମେଡ୍ ସାତୁ ଥିଲା ରାଜଧାନୀର, ତ ଏଇଟା ମୁଁ ନେଇଛି, 100 ଗ୍ରାମ ପାଖାପାଖି ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ସତୁ ଆପଣ ନେଇପାରିବେ। ତ ଆପଣ ଯଦି ଏଇ ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ପିଆଜକୁ ମୁଁ ଟିକ୍ ଟିକ୍ କରି କାଟି ଦେଇଛି, କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି କାଟି ଦେଇଛି, ଲେମ୍ବୁ ନେଇଛି କିଛି ଆଉ କିଛି ବିଟ୍ ଲୁଣ। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ଲାସରେ ଆଡ଼୍ କରିଛି ପାଣି, ଯେଉଁଟାକି ପୁରା ଗ୍ଲାସ୍ ଆମେ ଆଡ଼୍ କରିବାନି, ଟିକେ ଗ୍ଲାସ୍ରୁ ତଳକୁ ଆଡ଼୍ କରିବା, କାରଣ ବାକି ସବୁ ଜିନିଷ ଆମକୁ ଆଡ଼୍ କରିବାର ଅଛି। ତ ଏଇଠି ମୁଁ କଟା ହେଇଥିବା ପିଆଜକୁ ଆଡ଼୍ କରିଛି, ତାପରେ କଟା ହେଇଥିବା କଞ୍ଚା ଲଙ୍କା, ଦେନ୍ ଲେମ୍ବୁକୁ ଆପଣ ଏମିତି ମଞ୍ଜି ବାହାର କରିଦେବେ ଆଗ, ଯେଉଁଟାକି ତା ଭିତରେ ରହିଲେ ଆପଣ ପିଇଲା ବେଳେ ଆପଣଙ୍କୁ ଅସୁବିଧା ହେବ। ତ ଛୁରୀ ସାଇଜ୍ରେ ବାହାର କରିଦେଇ ବର୍ତ୍ତମାନ ଲେମ୍ବୁକୁ ଚୁପୁଡ଼ି ଦେବେ ତା ଭିତରେ। ଆଉ ତା ସହିତ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ରିକ୍ୱେଷ୍ଟ କରିବେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତାକି ଆଗକୁ ଆପଣଙ୍କ ପାଇଁ ଭଲ ଭଲ ରେସିପି ଯେମିତି ଆଣିପାରିବେ। ଏଇଠି ବର୍ତ୍ତମାନ ମୁଁ ବିଟ୍ ଲୁଣ ଆଡ଼୍ କରିଛି। ଆଉ ତାପରେ ଆମେ ଏବେ ଆଡ଼୍ କରିବା ସାତୁ। ଏକାଥରେ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ, ତାପରେ ଧୀରେ ଧୀରେ ଚାମଚ ସାହାଯ୍ୟରେ ତାକୁ ଆପଣ ଗୋଳେଇବେ। ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ସବୁଗୁଡ଼ା ଧୀରେ ଧୀରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଅଲରେଡ଼ି ରେଡ଼ି ହେଇଗଲାଣି ଏବେ ସର୍ଭ କରିବା ପାଇଁ। ବହୁତ ଇଜି ରହିବ, ଆପଣ ଏଇଟା ୟୁଜ୍ କରିପାରିବେ ଏ ରେସିପିଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ସାର୍ଙ୍କୁ ଦେଇଛି, ପିଇକି କ'ଣ କହୁଛନ୍ତି। ତାଙ୍କୁ ବି ବହୁତ ଭଲ ଲାଗେ ଏ ଡ୍ରିଙ୍କସଟା। ସକାଳୁ ଯେଉଁଦିନ ମୁଁ ବ୍ରେକଫାଷ୍ଟ ବନେଇ ପାରେନି, ମୁଁ ଏଇଟା କରିନିଏ। Thank you.